ପ୍ରଣବ ପବନ କୁମାର, ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର, ବସହି ରାମ ଶର ଚାପଧର। ଓଡ଼ିଶା ତଥା ଭାରତବର୍ଷର ଅଗଣିତ ଶ୍ରୋତାମାନଙ୍କୁ ଜେଡି ୱେବ୍ ତରଫରୁ ପ୍ରଣାମ। ଆଜି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଶ୍ରୀ ହନୁମାନଙ୍କର ସେବକ ଏବଂ ବଳବାନ ମଧ୍ୟ। ଏଇଥିପାଇଁ ହନୁମାନଜୀ ମହାରାଜ ଯେତେବେଳେ ପରମାତ୍ମା ପୁରୁଷୋତ୍ତମକୁ ଧ୍ୟାନ କରି, ନାମ ଜପ କରି, ଜପ ଜପକୁ ଆଧାର କରି, ଭଗବତ ସତାକୁ ଚିନ୍ତା କରି ଶ୍ରୀରାମଚରିତ ମାନସ ଲେଖିଲେ, ସେତେବେଳେ ଶ୍ରୀରାମଚରିତ ମାନସରେ ଗୁରୁ ବନ୍ଦନା କରିସାରି ପରମାତ୍ମା ପୁରୁଷୋତ୍ତମ ରାମକୁ ବନ୍ଦନା କରିଛନ୍ତି। ରାମ ନାମ ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମ୍ପତ୍ତି। ସମସ୍ତ ସନାତନୀ ଧର୍ମର ସମସ୍ତ ବିଜ୍ଞ ଜ୍ଞାନୀ ଗୁଣୀମାନଙ୍କୁ ମୋର ଏତିକି ଅନୁରୋଧ, ରାମ ନାମ ସଦା ସର୍ବଦା ଜପ କରନ୍ତୁ, ଯାହା ସନ୍ଥ ତୁଳସୀଦାସ ଘୋଷଣା କରିଥିଲେ। ଏବଂ ସନ୍ଥ ତୁଳସୀଦାସ ଲେଖିଥିଲେ, ରାମ କଥା କଲି ବିଟପ କୁଠାରୀ, ସାଦରେ ସୁନହୁ ଗିରି ରାଜକୁମାରୀ। ରାମ କଥା କଲି ଅଭିମତ ଦାତା, ହିତ ପର ଲୋକ ଲୋକ ପିତୁ ମାତା। ରାମ କଥା ଶୁଣିବା, ରାମ ନାମ ଜପ କରିବା, ରାମ କଥାକୁ ଘୋଷଣା କରିବା ସନାତନ ଧର୍ମର ଏ ହେଉଛି ସ୍ୱତନ୍ତ୍ର ପ୍ରତୀକର ଭାବ। ଯେତେବେଳେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ କୌଣସି ପରିବାରରେ ଜଣେ ବ୍ୟକ୍ତି ପରଲୋକ ହୁଏ, ସେତେବେଳେ ତା ପଛରେ ରାମ ନାମ ଅଗଣିତ ଭାବରେ ଘୋଷିତ ହୁଏ, ହରିନାମ ଅଗଣିତ ଭାବରେ ଘୋଷିତ ହୁଏ। ସମସ୍ତ ପ୍ରିୟ ବନ୍ଧୁମାନେ ଯେତେବେଳେ ଚାରିକାନ୍ଧରେ ତାକୁ ବୋହି ନିଅନ୍ତି, ସେତେବେଳେ ଭଗବାନ ରାମକୁ ହିଁ ସ୍ମରଣ କରିଥାନ୍ତି ଏବଂ କହିଥାନ୍ତି, ପ୍ରଭୁ, ଆପଣ ଆସି ଏ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଅଙ୍ଗ, ବଙ୍ଗ, କଳିଙ୍ଗ, ବିଦର୍ଭ ଯେତେ ଅଛନ୍ତି, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ବଡ଼ ବଡ଼ ଜାଗା, ଯୋଉଠି ଆଜିକା ଦିନରେ ସଦା ସର୍ବଦା ପ୍ରଭୁ ରାମଙ୍କର ନାମ ଘୋଷଣା ଚାଲିଛି ଏବଂ ସେଇ ରାମ ନାମକୁ ଆଧାର କରି ବଞ୍ଚିବାର କଳା କୌଶଳ ଆମକୁ ଶିଖିବାକୁ ପଡ଼ିବ। ସନ୍ଥ ତୁଳସୀ ଦାସ ମହାରାଜ ଯେତେବେଳେ ଶ୍ରୀରାମଚରିତ ମାନସ ଲେଖିଲେ, ସେଥିରେ ସେ ରାମଙ୍କ ଚରିତ୍ରକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ଆଜି ସମଗ୍ର ବିଶ୍ୱର ଅଗଣିତ ଶ୍ରୋତାମାନଙ୍କୁ ଅତି ମନମୁଗ୍ଧକର ଚିନ୍ତାଧାରାରେ ପହଞ୍ଚାଇ ପାରିଛନ୍ତି। ଜୀବନ କହିଲେ ଏତିକି ବୁଝେ ମୁଁ, ଛୋଟିଆ ରାସ୍ତାଟିଏ, ମାର ଜଠରୁ ଶ୍ମଶାନ ଯାଏ ଲମ୍ବି ଯାଇଅଛି ସିଏ। ମରଣ କାଳେ ଯେତେବେଳେ ମଣିଷ ଚାରି ଯେତେବେଳେ ସବୁ ଚିନ୍ତାଧାରାକୁ ମୁକ୍ତି ଦେଇ ବିଦାୟ ନିଏ, ସେତେବେଳେ ସେ ପରମଧାମ ରାମଙ୍କ ନିକଟରେ ପହଞ୍ଚିଯାଏ। ସେଥିପାଇଁ ସନ୍ଥ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ରାମ ନାମର ମହିମା, ରାମ ନାମର ବିଖ୍ୟାତ କରିବା ପାଇଁ ରାମଙ୍କୁ ଅତି ଉଚ୍ଚକୋଟୀର ଭାବରେ ବର୍ଣ୍ଣନା କରିଛନ୍ତି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ସଦା ସର୍ବଦା ଶୟନ ସ୍ୱପନେ ଜାଗରଣେ ରାମ ନାମ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ ରଖନ୍ତୁ। ଏହା ହିଁ ଆଜିର ଏଇ କଥାର ବାର୍ତ୍ତା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।